ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବନେଇବା ଭେଜ୍ ଆଇଟମ୍। ତା ଭିତରେ ଆମ କାଳୁ ଆସି ଶୋଇପଡ଼ିଛି। କ'ଣ ଖାଇବାକୁ ଦେବି? ତାକୁ ବିସ୍କୁଟ ଦୁଇ ଖଣ୍ଡ ଖାଇବାକୁ ଦେଇଦେଲି। ତାପରେ ମୁଁ କ'ଣ କଲି ନା ପନିପରିବାରେ ପୁରା ସଜାଡ଼ି ନେଲି ରୋଷେଇ କରିବା ପାଇଁ। କାଳୁ ଖାଇକି ଶୋଇଥିଲା, ପୁଣି ଉଠିକି ତାର କୁଣ୍ଡେଇ କାଣ୍ଡେଇ ହେଇକି ସେ ତାର ପଳେଇଗଲା। ତାପରେ ମୁଁ ରୋଷେଇରେ ଲାଗିଗଲି। ଆପଣମାନେ ଦେଖୁଥିବେ, ପନିପରିବାରେ ମୁଁ ଆଜି ରୋଷେଇ କରୁଛି। ପନିପରିବା ଖାଆନ୍ତୁ। ପନିପରିବା ଖାଇଲେ ଦେହ ହାତ ସୁସ୍ଥ ରହିବ। ମାଛ ମାଂସ ଠାରୁ ପନିପରିବାରେ ବହୁତ ଭିଟାମିନ୍ ଥାଏ। ତେଣୁକରି ପନିପରିବା ଆମ ଦେହ ପ୍ରତି ବହୁତ ଜରୁରୀ। ତା ଭିତରେ ମୋର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ, ତରକାରୀ ମୋର କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ତା ଭିତରେ ମୁଁ ଖାଇବା ଥାଳି ମୋର ରେଡ଼ି କରି ନେଇଛି। ଦେଖନ୍ତୁ ତ କ'ଣ କ'ଣ ମୁଁ ଖାଇବା ଆଜି ପୁରାପୁରି ଭେଜ୍ ମୁଁ ଖାଇବା ଥାଳିରେ ରେଡ଼ି କରିଛି। ଆପଣମାନେ ଦେଖୁଥିବେ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକି ନା ଆମେ ଓଡ଼ିଆ, ଆମ ଖାଇବା ଥାଳି ଭାରି ବଢ଼ିଆ।